जगन्नाथ सांग माने वेलकम टू माय न्यू ब्लॉग। बोतल रेडी अछि ना? स्कूल टाइम हे गला नहीं? हां स्कूल टाइम आज प्रेयर क्लास जीवन नहीं? मुझे जेता स्कूल में सब दिन पे अब क्लास रहे से दिन टिके जाय न से दिन सांग माना बुद्धि रे पड़ जाइतिल नहीं? हां आज आसले पुणी साइकिल हां आसले पुणी साइकिल चला हां कौन है कौन है पैसा कौन करू कौन नबू खाଇବା ଜିନିଷ ନେଇଗଲେ ହେବନି ଘରୁ ଖାଇବା ଜିନିଷ ନେଇଗଲେ ହେବନି ନା ଡାକ ମାମୁକୁ अबे आज ही बताओ ସେ सोमवार डालमा बसेको त मुंड खराब ହେଇଗଲାଣି ଏଇ ଚୁଲିଟା ଧୂଆଁ ହେଉଛି ଛାଡ଼ି ଗ୍ୟାସ୍ ବସେଇଲେଣି ମୁଁ ଯିବି ଯେ ମୁଁ 12ଟା ବେଳକୁ ଯିବି ମୁଁ ଦେଇଥିଲି ମୋବାଇଲ ସଜଡ଼ା ପାଇଁ ଆଣିକି ଯିବି ହଁ ଦେଇ ଆସିଛି ସେ କ'ଣ କ'ଣ ହେଇଛି ସ୍କୁଲରେ କିଏ ବାଡ଼େଇଲା କିଏ ମାରିଲା समू ଆଉ କିଏ ମାରିଲା हां କିଏ ମାରିଲା ତତେ आज ଆଦ୍ୟ ସମ ସ୍କୁଲରେ ମାରିଲେ ତ ମ୍ୟାମ୍କୁ କହିଥିଲୁ ମ୍ୟାମ୍ ମନା କରୁଛନ୍ତି ମୁଁ ମ୍ୟାମ୍ କୁ କହିଥିଲି ମ୍ୟାମ୍ କୁ ଶୁଣିନାନି ମ୍ୟାମ୍ ତୁ ମ୍ୟାମ୍ଙ୍କ ପାଖକୁ ଯାଇ କହିବୁ ନା ମ୍ୟାମ୍ କ'ଣ ତତେ ଶୁଣିବାକୁ ଆସିବେ अबे मैम को पाखे पर कहली मो मैम को कोठी कही ए तू बोधे କ'ଣ କହିଛୁ ସେ ମାରିଛୁ ନା ସେମିତି ମାରିଲେ सेमती मारନ୍ତି ତୁ ବୋଧେ ସ୍କୁଲରେ କ'ଣ କରୁଛୁ ସେଥିପାଇଁ ମାରୁଛନ୍ତି ତତେ ମୁଁ ସ୍କୁଲରେ କିଛି କରୁନି ଖାଲି ଟିକେ ଖେଳିବି ତାପରେ ପୁଣି ଯେତେବେଳେ ବସିକି ଖାଇବି ଗୋଟେ ଧାଁ ମାରିଦେଲା ଆଉ ତ ସବୁବେଳେ ମାରୁଛନ୍ତି ତୁ ଏଥର ମାରିବୁ ହୁଁ ତୁ ମ୍ୟାମ୍କୁ କହୁନୁ ମୋତେ କେତେ ଥର କହିଲେଣି ମ୍ୟାମ୍କୁ କହିଦେ ମାରିଲି ବୋଲି ମ୍ୟାମ୍କୁ କହୁଛି ମ୍ୟାମ୍ ଶୁଣୁନି ଏଇଟା କ'ଣ ଏଇଟା କ'ଣ ଠା ସ୍କୁଲରୁ ଆସିବେ ଏବେ ହେବ କ'ଣ ସ୍କୁଲରୁ ଆସିବେ ଏବେ ଘରେ ହେବ କ'ଣ ସାଇକେଲ ଚଲେଇବି ତୁ ସାଇକେଲ ଚଲାଉଛୁ ଟିକେ ଖାଇଦେବୁ ଖାଇଦେଇ ସାଇକେଲ ଚଲାଉଥିବୁ ମାସିରେ ସାଲେପୁର ହଉ ଯା ସାଇକେଲ ଆସୁ ଆସୁ ଆରମ୍ଭ ହେଇଗଲା ନାଇଁ କୁଆଡ଼େ ବାହାରିଛୁ ବ୍ୟାରେଜ ନା ସାଲେପୁର ସିଏ କହିଲେ ସାଲେପୁର ବୋଲି ସିଏ କହିଲେ ସାଲେପୁର ମାମୁଁ ବ୍ୟାରେଜରୁ କ'ଣ ଆଣିବାକୁ ଯିବ ବ୍ୟାରେଜରେ କିଛି କାମ ନାହିଁ ଆଜ୍ଞା ସେଟା ଆପଣ ଘରେ ଅଛି କା